ମନ୍ଦାଗୁଡ଼ା ପଞ୍ଚାୟତର ଏକ ନମ୍ବର ୱାର୍ଡ ବୁଡ଼ାଗୁଡ଼ାରେ ଥିବା ପ୍ରାଥମିକ ବିଦ୍ୟାଳୟଟି ବନ୍ଦ ହୋଇଯାଇଥିବାକୁ ନେଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ 30ରୁ ଉର୍ଦ୍ଧ୍ୱ ପାଠ ପଢ଼ିବାକୁ ଥିବା କମଳମତି ଶିଶୁ ଓ ଅଭିଭାବକ। ସେମାନେ କହିବା କଥା ଯେ ସେମାନଙ୍କ ସ୍କୁଲ ଉପସ୍ଥାପନା ହେଉନଥିବାରୁ ବନ୍ଦ କରି ପିଲାମାନଙ୍କୁ ଅନ୍ୟ ସ୍କୁଲରେ ଭର୍ତ୍ତି ପାଇଁ ନିର୍ଦ୍ଦେଶନାମା ମିଳିଛି। ହେଲେ ଏବେ ସ୍କୁଲର ଆବଶ୍ୟକତା ସଂଖ୍ୟକ ପିଲା ପାଠ ପଢ଼ିବାକୁ ଅଛି ଓ ଅନ୍ୟତ୍ର ଗଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବାରୁ 2 କି 3 କିଲୋମିଟର ଅନ୍ୟପଟେ ଯାନବାହନର ସୁବିଧା ମଧ୍ୟ ନାହିଁ। ତେଣୁ ସରକାର ନ ଶୁଣିଲେ ଉକ୍ତ ଗ୍ରାମର ପିଲାମାନେ ମୂର୍ଖ ହୋଇଯିବେ ଏବଂ ବାହାର ସ୍କୁଲକୁ ଯିବେ ନାହିଁ। ତେଣୁ ପ୍ରଶାସନ ଶୀଘ୍ର ଏହାର ସମାଧାନ କରିବାକୁ ଦାବି କରାଯାଇଛି। ଆମର ଦୀର୍ଘ 1982 ମସିହାରେ ସ୍କୁଲ ହେଲା, ଆଜିକି 20-30 ବର୍ଷ ପାଖାପାଖି ହେବଣି। ଆମର ସ୍କୁଲ ବର୍ତ୍ତମାନ ଭାଙ୍ଗିଯାଇଛି ବୋଲି ସରକାର ଡିକ୍ଲେରେସନ୍ କଲେ। ତେଣୁକି ଆମେ ଛୋଟ ଛୋଟ ପିଲାମାନେ ବାହାରୁ ମାଦାଗୁଡ଼, ଆମ ଗାଁଠୁ ମାଦାଗୁଡ଼ ପ୍ରାୟ 3.5 କିଲୋମିଟର ହେବ, ସେଠୁ ଛୋଟିଆ ପିଲାମାନେ ଯାଇପାରିବେ ନାହିଁ। ତେଣୁକି ଆମେ ସରକାରୀ ଉନ୍ନୟନ ଶିକ୍ଷା ଉଦ୍ୟାନ ବିଭାଗ ତରଫରୁ ଆମେ ଜଣାଇବା ପାଇଁ ଆସିଛୁ। ତେଣୁ ସରକାର ଆଜି ଆମକୁ ଯାହା ନିଷ୍ପତ୍ତି କରିବେ ସେଇ ଅନୁସାରେ ଆମେ କାମଟା କରିବୁ। କନ୍ଧମାଳ ଜିଲ୍ଲା କଟଗଡ଼ରୁ ଜୋସ୍ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।